କଂଗ୍ରେସ କଥା ମୁଁ କଂଗ୍ରେସ ବହୁତ ଆଗରୁ ବି ବହୁତ ଭଲ ପାଏ ଆଉ ଭାଇଙ୍କର ସବୁ ୱାଇଡ଼ସ ବି ମୋତେ ବହୁତ ଭଲ ଲାଗେ। ଭାଇ ଗୋଟେ ବହୁତ ଦରଦୀ ମଣିଷ, ବହୁତ ଭଲ ମଣିଷ ଭାଇ, ଆଉ ଘରେ ଘରେ ତ ପରିଚିତ, ଆପଣମାନେ ଜାଣିଥିବେ, ସମସ୍ତଙ୍କ ହୃଦୟରେ ବି ସୁର ଭାଇ ଅଛନ୍ତି, ସମସ୍ତଙ୍କ ବିପଦ ଆପଦରେ ଭାଇ ଆମର ଠିଆ ହୁଅନ୍ତି, ସାହା ବି ହୁଅନ୍ତି। ଆଜ୍ଞା, କଂଗ୍ରେସ କଥା ମୁଁ କଂଗ୍ରେସ ବହୁତ ଆଗରୁ ବି ବହୁତ ଭଲ ପାଏ ଆଉ ଭାଇଙ୍କର ସବୁ ୱାଇଡ଼ସ ବି ମୋତେ ବହୁତ ଭଲ ଲାଗେ। ଭାଇ ଗୋଟେ ବହୁତ ଦରଦୀ ମଣିଷ, ଭାଇଙ୍କ ହୃଦୟ ବହୁତ ବଡ଼, ବାସ୍ ଏତିକି ଜାଣିଛି। ଆଜି ହୋଲିରେ ଆସିଛି, ମୁଁ ସେଥିପାଇଁ ବହୁତ ଖୁସି ଅଛି ଯେ ମୋର ଗୋଟେ ଖ୍ୱାଇଶ ଥିଲା ନାହିଁ, ମୁଁ ଭାଇଙ୍କ ପାଖକୁ ଯାଇକି ମୁଁ ଦେଖା କରିବି ବୋଲି, ଆଜି ମୋର ଫୁଲଫିଲ୍ ହେଇଯାଇଛି। ତାଠୁ ବଡ଼ ଜିନିଷ ମୋ ଜୀବନରେ ଆଉ କିଛି ନାହିଁ। ନାଇଁ, ମୁଁ ସ୍ପେଶାଲ ଆସିଥିଲି ସୁର ଭାଇଙ୍କ ପାଇଁ, କାହିଁକି ନା ମୋତେ ମୋର ଗୋଟେ ଖ୍ୱାଇଶ ଥିଲା, ତ ତେଣୁକରି ସେଇଟା ଫୁଲଫିଲ୍ ହେଇଗଲା। ଆଜ୍ଞା।